ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଚାପ୍ଟର ଯେଉଁଟା ପୋଷଣ ଅଛି, ସେଇ ପୋଷଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ପୋଷଣ ଏଇ ଚାପ୍ଟରରେ ଯେତେ ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ପରୀକ୍ଷାରେ ଲେଖିବା ପୂର୍ବରୁ ତ କ୍ୱେଶ୍ଚନ୍ ଗୁଡ଼ାକ ଜାଣିବା ଟିକେ ଦରକାର। ମାନେ ଯେତେ ସବୁ ପ୍ରଶ୍ନ ଆସିବ ସେ ଆସିବାରେ ପୋଷଣ କ'ଣ, ପୋଷଣର ପ୍ରକାରଭେଦ ଲେଖ, ପୋଷଣ କ'ଣ, ସ୍ୱଭୋଜୀ ପୋଷଣ ବିଷୟରେ ଆଲୋଚନା କର, ପୋଷଣ କ'ଣ, ସହଜୀବୀୟ ପୋଷଣ ବିଷୟରେ ଲେଖ, ପୋଷଣର ପ୍ରକାରଭେଦ ଲେଖି ମୃତୋପଜୀବୀୟ ପୋଷଣ ବିଷୟରେ ଆଲୋଚନା କର, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିପାରେ। ତେଣୁ ଏସବୁ କ୍ୱେଶ୍ଚନ୍ ଲେଖିବା ପୂର୍ବରୁ ପ୍ରଥମେ ଆମକୁ ପୋଷଣର ଡେଫିନେସନ୍ଟା ଭଲ ଭାବରେ ଜାଣିବା ଦରକାର। ତେବେ ଅତି ସରଳ, ସୁନ୍ଦର ଏବଂ ସଂକ୍ଷିପ୍ତ ଭାବରେ ଯଦି ଆମେ ପୋଷଣର ସଂଜ୍ଞା କହିବା, ତେବେ ପୋଷଣର ସଂଜ୍ଞା ଏମିତିକା: ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ତା'ର ଅବଶୋଷଣ, ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟ ପଦାର୍ଥର ବହିଷ୍କରଣକୁ ସାମୂହିକ ଭାବରେ ପୋଷଣ କୁହାଯାଏ। ଏଇଟା ହେଉଛି ପୋଷଣର ଡେଫିନେସନ୍। ଆପଣମାନେ ଗୋଟେ, ଯେଉଁମାନେ ବି ଶୁଣୁଛନ୍ତି, ଗୋଟେ ରାଫ୍ ଖାତା ଏବଂ କଲମଟେ ସାଙ୍ଗରେ ଧରିକି ବସନ୍ତୁ। ଛୋଟ ଛୋଟ ପଏଣ୍ଟ ଗୁଡ଼ାକ ନୋଟ୍ କରିନେଲା ପରେ ଆପଣଙ୍କୁ ନୋଟ୍ ବନେଇବା ପାଇଁ ସୁବିଧା ହେବ। ତେଣୁ ପୋଷଣର ଡେଫିନେସନ୍ ଆପଣ ଲେଖିଲେ: ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ତା'ର ଅବଶୋଷଣ, ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟ ପଦାର୍ଥର ବହିଷ୍କରଣକୁ ସାମୂହିକ ଭାବରେ ପୋଷଣ କୁହାଯାଏ। ତାପରେ ନେକ୍ସଟ ଷ୍ଟେଜରେ ଆମେ ଆସିକି ପହଞ୍ଚିବା ପୋଷଣର ପ୍ରକାରଭେଦ ପାଖରେ। ପୋଷଣର ପ୍ରକାରଭେଦ। ପୋଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟା ହେଉଛି ସ୍ୱଭୋଜୀ ପୋଷଣ ଏବଂ ଦ୍ୱିତୀୟଟା ହେଉଛି ପରଭୋଜୀ ପୋଷଣ। ବର୍ତ୍ତମାନ ସ୍ୱଭୋଜୀ ପୋଷଣର ଡେଫିନେସନ୍ ବା ସଂଜ୍ଞା। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଆମେ ଲେଖିବା, ଯେଉଁ ପ୍ରାଣୀ ବା ଉଦ୍ଭିଦ ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର ନ କରି ନିଜର ପୋଷଣ କ୍ରିୟା ସମ୍ପାଦନ କରେ, ସେଇ ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ କୁହନ୍ତି। ଏଇ ଡେଫିନେସନ୍ଟା ଅଲଗା ପ୍ରକାରର ବି ଦିଆଯାଇପାରେ। ଯାହାକୁ ଯେମିତି ସୁବିଧା ହେବ, ସହଜ ହେବ, ସେ ସେମିତି ଲେଖିପାରିବ। ଆଉ ଥରେ, କୌଣସି ପ୍ରାଣୀ ବା ଉଦ୍ଭିଦ ନିଜର ପୋଷଣ କ୍ରିୟା ନିମନ୍ତେ ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର ନ କରି ନିଜର ପୋଷଣ କ୍ରିୟା ସମ୍ପାଦନ କଲେ, ସେ ପ୍ରକାର ପୋଷଣ କ୍ରିୟାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତେବେ ଏଇଠି ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ, ସ୍ୱଭୋଜୀ ମାନେ କେବଳ ଉଦ୍ଭିଦ ନୁହଁ, ସ୍ୱଭୋଜୀ ଉଭୟ ପ୍ରାଣୀ ବା ଉଦ୍ଭିଦ ମଧ୍ୟ ହେଇପାରନ୍ତି। ତେଣୁ ଏଇଠି ଆଉ ଟିକିଏ କ୍ଲାରିଫାଏ କରିବା ପାଇଁ ପଡ଼ିବ, କେଉଁ ପ୍ରାଣୀ ସ୍ୱଭୋଜୀ? କିଛି ସିଆନୋ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଯେଉଁମାନେ ଉଦ୍ଭିଦ ନୁହନ୍ତି କିନ୍ତୁ ସେମାନେ ମଧ୍ୟ ପ୍ରାଣୀ। ତେଣୁ ଡେଫିନେସନ୍ଟାରେ ସେଇଭଳିଆ ଡେଫିନେସନ୍ଟା, ଯେଉଁ ପ୍ରାଣୀ ବା ଉଦ୍ଭିଦ ନିଜର ପୋଷଣ କ୍ରିୟା ନିମନ୍ତେ ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର ନ କରି ନିଜର ପୋଷଣ କ୍ରିୟା ସମ୍ପାଦନ କରନ୍ତି, ସେ ପ୍ରକାର ପୋଷଣ କ୍ରିୟାକୁ ସ୍ୱଭୋଜୀ ପୋଷଣ ଏବଂ ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଏଇ ସ୍ୱଭୋଜୀ ପୋଷଣକୁ ପୁଣି ନେକ୍ସଟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଦଶମ ଶ୍ରେଣୀ ବହିରେ ନାହିଁ। ସେଇଟା ହେଉଛି ସ୍ୱଜୈବ ଭୋଜୀ, ସ୍ୱ ଅଜୈବ ଭୋଜୀ। ସେଇଟା ପରବର୍ତ୍ତୀ ଶ୍ରେଣୀରେ ଅଛି, ତେଣୁ ସେ ବିଷୟରେ ଜାଣିବା ଆବଶ୍ୟକ ନାହିଁ। ତେଣୁ ସାଧାରଣତଃ ଉଦ୍ଭିଦମାନଙ୍କ କ୍ଷେତ୍ରରେ ହରିତ ଲବକ ଥାଏ। ତେଣୁ ଏଇ ହରିତ ଲବକକୁ ସେମାନେ ଉପଯୋଗ କରି ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରନ୍ତି। ସେଇଟା ସ୍ୱଭୋଜୀ, ଯେଉଁଟା ଆମେ ପଢ଼ି ଆସିଛୁ ଆଗରୁ। କିନ୍ତୁ ଆଉ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେମିତି ସିଆନୋ ବ୍ୟାକ୍ଟେରିଆ ଆଉ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ସେମାନେ ଆଲୋକର ବିନା ସାହାଯ୍ୟରେ, ହରିତ ଲବକ ନଥାଇ ମଧ୍ୟ କିଛି ରାସାୟନିକ ପ୍ରକ୍ରିୟାରେ, ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ସଂଗ୍ରହ କରନ୍ତି। ଏମାନଙ୍କ ଯେଉଁ ଶକ୍ତି ସଂଗ୍ରହ ପ୍ରକ୍ରିୟାଟାକୁ ରସାୟଶ୍ଳେଷଣ ବୋଲି କୁହାଯାଏ। ଏଇଟା ତ ହେଲା ସ୍ୱଭୋଜୀ ପୋଷଣ। ତାପରେ ନେକ୍ସଟ ଆମେ ଯିବା ପରଭୋଜୀ ପୋଷଣକୁ। ଏଇ ଯେଉଁ ପରଭୋଜୀ ପୋଷଣ, ତାର ଡେଫିନେସନଟା ଆମକୁ ଲେଖିବା ପାଇଁ ପଡ଼ିବ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ବା ଉଦ୍ଭିଦ ନିଜ ପୋଷଣ କ୍ରିୟା ସମ୍ପାଦନ ନିମନ୍ତେ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ନିର୍ଭର କରି ପୋଷଣ କ୍ରିୟା ସମ୍ପାଦନ କରନ୍ତି, ସେ ପ୍ରକାର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ ଏବଂ ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ଅର୍ଥାତ୍ ନିଜ ପୋଷଣ କ୍ରିୟା ସମ୍ପାଦନ ନିମନ୍ତେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ଏ ପ୍ରକାର ପୋଷଣକୁ ପରଭୋଜୀ ପୋଷଣ କୁହାଯିବ। ତେବେ ଏଇ ଯେଉଁ ପରଭୋଜୀ ପୋଷଣ, ଏହାର ପ୍ରକାରଭେଦ। ପରଭୋଜୀ ପୋଷଣକୁ 4 ଭାଗରେ ବିଭକ୍ତ କରାହେଇଛି। 1ରେ ହେଉଛି ପରଜୀବୀୟ ପୋଷଣ, 2ରେ ହେଉଛି ମୃତୋପଜୀବୀୟ ପୋଷଣ, 3ରେ ହେଉଛି ସହଜୀବୀୟ ପୋଷଣ ଏବଂ 4ରେ ହେଉଛି ପ୍ରାଣୀସମ ପୋଷଣ। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ସବୁଗୁଡ଼ାକ ଟିକେ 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 ଆଲୋଚନା କରିବା। ପରଭୋଜୀ ପୋଷଣ ସିରିଏଲ୍ ନମ୍ବର 1, ପରଜୀବୀୟ ପୋଷଣ। କୌଣସି ପ୍ରାଣୀ ବା ଉଦ୍ଭିଦ ନିଜର ପୋଷଣ କ୍ରିୟା ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦର ଶରୀର ମଧ୍ୟରେ କିମ୍ବା ଶରୀର ବାହାରେ ରହି ସମ୍ପାଦନ କଲେ ଏବଂ ପୋଷଣ ବସ୍ତୁ ସେହି ପ୍ରାଣୀ ବା ଉଦ୍ଭିଦରୁ ସଂଗ୍ରହ କଲେ, ସେ ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ଆଉ ସେ ପ୍ରକାର ପୋଷଣ ସମ୍ପାଦନ କରୁଥିବା ପ୍ରାଣୀମାନଙ୍କୁ ପରଜୀବୀ ମଧ୍ୟ କୁହାଯାଏ। ପରଜୀବୀ, ଦେଖନ୍ତୁ ଏଇ ପରଜୀବୀକୁ ଆମେ ପୁଣି 2 ଭାଗରେ ବିଭକ୍ତ କରିପାରିବା, ବାହ୍ୟ ପରଜୀବୀ ଏବଂ ଅନ୍ତଃପରଜୀବୀ। ଶରୀର ବାହାରେ ରହି ପୋଷଣ କ୍ରିୟା ସମ୍ପାଦନ କଲେ ତାଙ୍କୁ ବାହ୍ୟ ପରଜୀବୀ କୁହାଯିବ। ଯେମିତି ଉକୁଣି, ଟିଙ୍କ, ଏମାନେ ହୋଷ୍ଟ ଶରୀରର ବାହାରେ ରହି ତାଙ୍କର ପୋଷଣ କ୍ରିୟା ସମ୍ପାଦନ କରନ୍ତି। ଆଉ ସେଇଭଳିଆ ଅନ୍ତଃପରଜୀବୀ ଯେଉଁମାନେ ଶରୀର ମଧ୍ୟରେ ରହି ନିଜର ପୋଷଣ କ୍ରିୟା ସମ୍ପାଦନ କରନ୍ତି, ଯେମିତିକା ଆମ ଶରୀର ମଧ୍ୟରେ ଧର ଯେଉଁ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ, ପ୍ଲାଜମୋଡ଼ିୟମ୍ ଫାଲସିଫେରମ୍ କିମ୍ବା ଏ ଯେଉଁ worm, hook worm, tape worm, thread worm, ଏମାନେ ଶରୀର ମଧ୍ୟରେ ରହିକି ପୋଷଣ କ୍ରିୟା ସମ୍ପାଦନ କରୁଛନ୍ତି, ତେଣୁ ଏମାନଙ୍କୁ କୁହାଯିବ ଅନ୍ତଃପରଜୀବୀ। ତାହେଲେ ପ୍ରଥମଟା ହେଲା ପରଜୀବୀୟ ପୋଷଣ। କୌଣସି ପ୍ରାଣୀର ଶରୀର ମଧ୍ୟରେ କିମ୍ବା ଶରୀର ବାହାରେ ରହି ତା ଶରୀରରୁ ନିଜର ପୋଷଣ ପଦାର୍ଥ, ପୋଷକ ଦ୍ରବ୍ୟ ସଂଗ୍ରହ କରି ଯେଉଁମାନେ ପୋଷଣ କ୍ରିୟା ସମ୍ପାଦନ କରନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ। ତାପରେ ଆଲୋଚନା କରିବା ମୃତୋପଜୀବୀୟ ପୋଷଣ। କୌଣସି ପ୍ରାଣୀ ବା ଉଦ୍ଭିଦ ନିଜର ପୋଷଣ କ୍ରିୟା ସମ୍ପାଦନ ନିମନ୍ତେ ଅନ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦର ମୃତ ଶରୀର ଉପରେ ନିର୍ଭର କରି ନିଜର ପୋଷଣ କ୍ରିୟା ସମ୍ପାଦନ କଲେ ସେଭଳିଆ ପୋଷଣକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଯେମିତିକା ଆମେ ସମସ୍ତେ ଜାଣିଥିବା ଛତୁ, ଯେଉଁଟା ଛତୁ ମାନେ କି କ'ଣ ହେଉଛି, ଆପଣ କୁଟା ଛତୁ ହେଉ କିମ୍ବା ଜଙ୍ଗଲରେ ହେଉଥିବା ଛତୁ ହେଉ, ଯେଉଁଗୁଡ଼ାକ କବକ ଶ୍ରେଣୀର ଫଙ୍ଗସ୍, ଯେଉଁମାନେ ସେମାନେ କ'ଣ କରନ୍ତି କି ଅନ୍ୟ ଯେଉଁ ପ୍ଲାଣ୍ଟସ୍ ମାନେ ସେଥିରୁ ନିଜର ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ମୃତ, ବୁଝିହେଲା ତ? ତେବେ ଏଇ ମୃତୋପଜୀବୀ ପୋଷଣର ଉଦାହରଣ ହେଉଛି ଏ ଯେଉଁ ଛତୁ କବକ, ଏମାନେ ମୃତୋପଜୀବୀ ପୋଷଣ ସମ୍ପାଦନ କରନ୍ତି, ମୃତ ଶରୀରରୁ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ନଡ଼ା ଯେଉଁଟା ପଚିଗଲା ପରେ ସେଥିରେ ଛତୁ ଯେଉଁଟା ବଢ଼ୁଛି ସେଇଟା ତ ମୃତ ଶରୀର ନା। ଗଳିତ ଏବଂ ମୃତ ଶରୀରରୁ ପୋଷଣ କ୍ରିୟା ସମ୍ପାଦନ କଲେ ମୃତୋପଜୀବୀ ପୋଷଣ କୁହାଯାଏ। ତାପରେ ସହଜୀବୀୟ ପୋଷଣ। ସହଜୀବୀୟ ତାମାନେ ଏକା ସହିତ, ସହଜୀବୀ। ଦେଖନ୍ତୁ, କୌଣସି ପ୍ରାଣୀ ଶରୀର ମଧ୍ୟରେ କିମ୍ବା ଶରୀର ବାହାରେ ରହି ସେହି ପ୍ରାଣୀ ପ୍ରତି କ୍ଷତି ସାଧନ ନକରି ଉଭୟ ଉଭୟର ଉପକାରରେ ଆସୁଥିବା ବେଳେ ଯଦି ପୋଷଣ କ୍ରିୟା ସମ୍ପାଦନ ହୁଏ, ସେ ପ୍ରକାର ପୋଷଣକୁ ଆମେ ସହଜୀବୀୟ ପୋଷଣ କହିବା। କୌଣସି ପ୍ରାଣୀ ଅନ୍ୟ କୌଣସି ପ୍ରାଣୀର ଶରୀରରେ ରହି ପୋଷଣ କ୍ରିୟା ସମ୍ପାଦନ କରୁଥିବ କିନ୍ତୁ କେହି କାହାରି କ୍ଷତି କରୁନଥିବେ, ଏ ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯିବ। ଯେମିତି ଆମ ଅନ୍ତନଳୀରେ ରହୁଥିବା ଏସ୍ଚେରିଆ କୋଲି, ଏସ୍ଚେରିଆ କୋଲି ନାମକ ବ୍ୟାକ୍ଟେରିଆ କ'ଣ କରେ, ଆମ ଅନ୍ତନଳୀରେ ଥିବା ବର୍ଜ୍ୟରୁ ନିଜ ପାଇଁ ପୋଷକ ଦ୍ରବ୍ୟ ସଂଗ୍ରହ କରେ ଏବଂ ସେଇଥିରେ ସେ ତା'ର ପୋଷଣ କ୍ରିୟା ସମ୍ପାଦନ କରେ ଏବଂ ତା ପ୍ରତିବଦଳରେ ସେ କ'ଣ କରେ? ତା ପ୍ରତିବଦଳରେ ସେ ଆମକୁ ଭିଟାମିନ୍ B12 ଯୋଗାଇ ଦେଇଥାଏ, ଯେଉଁଟା ଆମ ପାଇଁ ଉପକାରରେ ଆସେ। ତେଣୁ ସିଏ ବି ଆମ ପାଇଁ କିଛି କ୍ଷତି କରେ ନା କିମ୍ବା ଆମେ ତା'ର ଉପସ୍ଥିତିକି ଜାଣିପାରୁନା। ଏଇ ପ୍ରକାର ପୋଷଣ ପ୍ରକ୍ରିୟା, ତାକୁ ଆମେ କହିବା ସହଜୀବୀୟ ପୋଷଣ। ଶେଷରେ ଆସିକି ପହଞ୍ଚିଲେ ଆମେ ପ୍ରାଣୀ ସମ ପୋଷଣ ପାଖରେ। ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ କ'ଣ କି? ଯେତେ ଆଗେ ଡେଫିନେସନ୍, କୌଣସି ପ୍ରାଣୀ ନିଜର ପୋଷଣ କ୍ରିୟା ସମ୍ପାଦନ ନିମନ୍ତେ ଅନ୍ୟ କୌଣସି ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଗିଳି ଦେଉଥିଲେ ବା ଭକ୍ଷଣ କରି ନିଜର ପୋଷଣ କ୍ରିୟା ସମ୍ପାଦନ କରୁଥିଲେ, ସେ ପ୍ରକାର ପୋଷଣକୁ ଆମେ କହିବା ପ୍ରାଣୀ ସମ ପୋଷଣ। ଦେଖନ୍ତୁ, ଏ ଯେଉଁ ବଡ଼ ମାଛ ଯେତେ ସବୁ ପୋଖରୀରେ ଅଛନ୍ତି, ସେ ଶେଉଳ, ଗଡ଼ିଶ, ମାଗୁର, କଉ, ଏମାନେ କ'ଣ କରନ୍ତି? ଛୋଟ ମାଛକୁ ପୁରା ସମ୍ପୂର୍ଣ୍ଣ ରୂପରେ ଗିଳି ଦିଅନ୍ତି, ଭକ୍ଷଣ କରିଦିଅନ୍ତି। ବୁଝିହେଉଛି କି ନାହିଁ? ତେଣୁ ଏ ପ୍ରକାର ପୋଷଣ ସାଧାରଣତଃ ପ୍ରାଣୀମାନଙ୍କ ଠାରେ ଦେଖାଯାଏ ଏବଂ ବଡ଼ ବଡ଼ ପ୍ରାଣୀମାନଙ୍କ ନିକଟରେ ଦେଖାଯାଏ, ଯେଉଁମାନେ ଅନ୍ୟ କୌଣସି ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ରୂପରେ ଗିଳି ଦିଅନ୍ତି। ଏ ପ୍ରକାର ପୋଷଣ କ୍ରିୟାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଆଜି ତାହେଲେ ଆମେ ବର୍ତ୍ତମାନ ତାକୁ ଟୋଟାଲ୍ ସବୁଗୁଡ଼ା କ'ଣ କ'ଣ ଟିକେ ଟିକେ ଶୁଣିଲେ, ତାକୁ ଆଉ ଥରେ ରିଭାଇଜ୍ କରିଦେବା। ପ୍ରଥମେ ପୋଷଣର ସଂଜ୍ଞା, କୌଣସି ପ୍ରାଣୀ ବା ଉଦ୍ଭିଦ, ସରି, ପୋଷଣର ଡେଫିନେସନ୍ ଯେଉଁଟା ପ୍ରଥମରୁ ମୁଁ କହୁଥିଲି, ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ମଧ୍ୟରେ ତା'ର ଅବଶୋଷଣ, ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟ ପଦାର୍ଥର ବହିଷ୍କରଣକୁ ପୋଷଣ କୁହାଯାଏ। ପୋଷଣ ଦୁଇ ଭାଗରେ ବିଭକ୍ତ, ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ପୁଣି ଦୁଇ ଭାଗରେ ବିଭକ୍ତ, ଯେଉଁଟା ହେଉଛି ସ୍ୱ ଜୈବଭୋଜୀ, ସ୍ୱ ଅଜୈବଭୋଜୀ। ଏବଂ ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ, ପରଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ସହଜୀବୀୟ ପୋଷଣ ଏବଂ ପ୍ରାଣୀସମ ପୋଷଣ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଆମେ ଆଲୋଚନା କରିବା ଆଉ ପରବର୍ତ୍ତୀ ବିଷୟରେ। ଧନ୍ୟବାଦ।